ପ୍ଲାଷ୍ଟିକ ଆବର୍ଜନାରୁ କଳାକୃତି ଆଖିକୁ ଲାଗୁଛି ଜୀବନ୍ତ, ନଜର ଫେରାଇ ପାରୁନାହାନ୍ତି ଦର୍ଶକ। କଳାକୃତି ଆଖିକୁ କରୁଛି ଆନମନା, ସଜୀବ ହୋଇଥିବା ଭ୍ରମ ସୃଷ୍ଟି କରୁଛି ଆବର୍ଜନାରୁ ତିଆରି ପ୍ଲାଷ୍ଟିକ ଫୁଲ, ପତ୍ର ଓ ଗଛ। ଶିଳ୍ପୀ ହାତର ସ୍ପର୍ଶରେ ପଲିଥିନ, ଜରିଖୋଳ, ପ୍ଲାଷ୍ଟିକ ବୋତଲ, ଠିପି, ଅଣ୍ଡାଖୋଳ ବନିଯାଉଛି ଆକର୍ଷଣୀୟ ସାମଗ୍ରୀ। ଅବସର ସମୟରେ କାନପୁର ଥାନା ଅଧୀନ ବାଲିଝରି ଗାଁରେ ଅଦରକାରୀ ପ୍ଲାଷ୍ଟିକରୁ ସାଜସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି ଗୀତାଞ୍ଜଳି ମହାରଣା। ଗୀତାଞ୍ଜଳିଙ୍କ ଏହି ଉଦ୍ୟମ ପରିବେଶ ସୁରକ୍ଷା ବାର୍ତ୍ତା ଦେବା ସହ ଗାଁର ଅନେକ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଏରା ମନକୁ ଗୋଟେ ଆସିଲା, କହିଲେ ଏରା ସବୁ ଫିଙ୍ଗି ଦେଉଛନ୍ତି, ସେଗୁଡ଼ାକ ଆଣିକି ଯେଉଁଟା କାମରେ ଲଗେଇବା, ଫୁଲଦାନୀ କରିବା, ଘର ସଜେଇବା, ପଇସା କିଛି ଇନକମ୍ କରିବା। ସେଗୁଡ଼ା କହିଲି ମୋ ସ୍ୱାମୀଙ୍କି, ସେ ଧରିକି ଗୋଟେକି ଆଣିଲେ। ଗୋଟେକି ଆଣିବାରୁ ମୁଁ ସବୁ କାଟିକି କଇଁଚିରେ ସବୁ ଫୁଲଦାନୀ ହେରିକା ସବୁ କରିକି ଘର ସଜଉଛି। SSC ଗ୍ରୁପ ଆମେ 4-5 ଜଣ ତାଙ୍କୁ ଆଣିଛି ଶିକାଶିକି କରିବାକୁ, ସେ କଲେ ଘରେ ତାଙ୍କର ସଜେଇବେ। ପ୍ରତ୍ୟେକ ସାହିରେ ଗାଁ ଗଣ୍ଡାରେ ଡଷ୍ଟବିନ୍ ସବୁ ବସିଛି, ସେ ଡଷ୍ଟବିନ୍ରୁ କିଛି କିଛି ଜିନିଷ ସଂଗ୍ରହ କରୁଛି। ଏବଂ ମୁଁ କେତେବେଳେ ବଜାରରୁ ଗଲେ ଗୋଟେ ଜରି ପଡ଼ୁଛି, ଗୋଟେ ଠୁଙ୍ଗା ପଡ଼ୁଛି, ମୁଁ ପ୍ରାୟ ଜିନିଷ ଗୋଟେ ପଲିଥିନ୍ରେ ଗୋଟେକି ଆଣୁଛି। ଅବସର ସମୟରେ ମୋ ସ୍ତ୍ରୀ ଘରେ ବସିକି ଏଇ ବର୍ଜ୍ୟବସ୍ତୁ ଜିନିଷରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବେ, ମୁଁ ଦେଖିଲି, ଅନୁଭବ କଲି ଯେ ଭଲ ଜିନିଷ ତିଆରି ହୋଇପାରୁଛି। ଛାତ ଉପରେ ପରିବା ଚାଷର ଯତ୍ନ ନେବା ସହ ଅବସର ସମୟରେ ସଦୁପଯୋଗ କରୁଛନ୍ତି ଗୀତାଞ୍ଜଳି। ସ୍ୱାମୀଙ୍କ ସହଯୋଗରେ ପ୍ଲାଷ୍ଟିକ ଆବର୍ଜନାରୁ ବିଭିନ୍ନ ସାଜସଜ୍ଜା ସାମଗ୍ରୀ ତିଆରି କରି ସ୍ଥାନୀୟ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛନ୍ତି ଗୀତାଞ୍ଜଳି। ଏଠି ଆମର ସେ ଗୀତା ଭାଉଜ ଏସବୁ ବର୍ଜ୍ୟବସ୍ତୁକୁ ନେଇକି ବିଭିନ୍ନ ପ୍ରକାର ଫୁଲଦାନୀ, ଘରକରଣା ଜିନିଷ, ସବୁ ଜିନିଷ, ଫଳ ଫୁଲ, ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି, ଯେଉଁଟାକି ଲୋକମାନେ ଫିଙ୍ଗି ଦେଉଛନ୍ତି, ସେଟାକୁ ଆଣି ସେ ବହୁତ ସୁନ୍ଦର ସୁନ୍ଦର ଜିନିଷ କରିକି ରଖିପାରୁଛନ୍ତି ଘର ସଜା, ଯେଉଁଟାକି ଲୋକଙ୍କର ଆକର୍ଷଣ ବିଶ୍ୱାସ ବି କରିପାରିବେନି ଯେ ଏଇଟା ଗୋଟେ ବର୍ଜ୍ୟବସ୍ତୁ ବୋଲି। ଦେଖିଛି ସେ ବହୁତ ଉଚ୍ଚକୋଟୀର ବର୍ଜ୍ୟବସ୍ତୁକୁ ନେଇକି ବିଭିନ୍ନ ଫୁଲଦାନୀ ଏବଂ ତା ସହିତ ଘର ଉପକରଣ ବନାଉଛନ୍ତି, ଏବଂ ଏହାକୁ ଦେଖି ତାଙ୍କ ସାହି ପଡ଼ିଶା ଏବଂ SSG ମାଆମାନେ ଅନୁପ୍ରାଣିତ ହୋଇ ଆସି ତାଙ୍କଠାରୁ ମଧ୍ୟ ଏହା ଶିଖୁଛନ୍ତି। ବ୍ୟକ୍ତିଗତ ଉଦ୍ୟମରେ ଆବର୍ଜନାରୁ ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତ କରୁଥିବା ଗୀତାଞ୍ଜଳିଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହାକୁ କୁଟୀର ଶିଳ୍ପରେ ପରିଣତ କରାଯାଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।